ମାନେ ଆସିଛ ଆଜି କ'ଣ ଶୁଣିବ? ନା ଖାଲି ବସି ବସି ପଳେଇବା ଏମିତି? ଅଜା ନାଇଁ ମ ସେମିତି ବସି ବସି ପଳେଇବା। ଆଉ କିଛି ମଜାଳିଆ କଥା କୁହ, ଆଉ କିଛି ଶିଖିଲା ଭଳିଆ କଥା କୁହ। ହଉ ତମମାନଙ୍କୁ ପ୍ରଥମେ ମୁଁ କେତେଟା ମଜାଳିଆ ପ୍ରଶ୍ନ ପଚାରୁଛି, ଦେଖିବା କିଏ କହିପାରୁଛ। ଅଜା ହଉ, ମଜାଳିଆ କଥା ଆରମ୍ଭ କରିବା ପୂର୍ବରୁ ଦର୍ଶକମାନଙ୍କୁ କିଛି କହିବନି? ଦର୍ଶକମାନଙ୍କୁ ଆମେ ଏହା କହିବା, ଯଦି ଆପଣମାନେ ଭିଡ଼ିଓଟି ପ୍ରଥମ ଥର ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓଟିକୁ ଲାଇକ୍ ବି କରିଦିଅନ୍ତୁ। ଅଜା ଏଥର ମଜାଳିଆ ପ୍ରଶ୍ନ ଆରମ୍ଭ କର, ଆଉ ଲେଟ୍ କର ନା। ହଁ ମୁଁ ଆଉ ଲେଟ୍ କରୁନି। ଏପଟୁ ଗୋଟେ ପୁଅଟି ଆସୁଥିଲା, ସେପଟୁ ଗୋଟେ ଝିଅଟି ଆସୁଥିଲା। ସେ ପୁଅଟି ଝିଅ ହାତକୁ ଛୁଇଁ ଦେଲା, ଆଉ ଝିଅଟି କ'ଣ କରିବ କହିଲ? କୋବି ପ୍ରଥମେ ତୁ କହ, ତାପରେ କମଳା କହିବ, ତାପରେ ଆତ କହିବ। ଅଜା ପୁଅଟି ଝିଅଟା ହାତକୁ ଛୁଇଁ ଦେଲା, ଆଡ଼େ ଢୋକିନା ଚଟକଣି ଖାଇବ ଆଉ କମଳା ତୁ ଦେଇ କହିଲୁ। ପୁଅଟି ଝିଅ ହାତକୁ ଛୁଇଁ ଦେଲା, ଆଉ ତାପରେ ଝିଅଟି କ'ଣ କରିବ? ଅଜା ସେଇଆ ହିଁ ହବ, ବିନା ମାଡ଼ ଖାଇ ସେ କ'ଣ ଯାଇପାରିବ? ଚଟକଣିଟା ଖାଇକି ଯିବ। ଆଉ ତ ତୋର? ଅଜା ସେଇଆ, ମାଡ଼ ଖାଇବ, ତା ସାଙ୍ଗରେ ଫାଇନ୍ ବି ଦେଇକି ଯିବ। ଆରେ ତମମାନଙ୍କ ସମସ୍ତ ଉତ୍ତର ଭୁଲ। ପୁଅଟି ଝିଅ ହାତକୁ ଛୁଇଁ ଦେଲା, ଝିଅଟି ନେଇ ଏ ଛୁଇଁଟାକୁ ଭାଜିକି ଖାଇବ, ବୁଝିଲ? ଅଜା ଆମେ କ'ଣ ଜାଣିଛୁ ସଜନା ଛୁଇଁ ଦେବ? ଆପଣ ଆଗରୁ କହିବା କଥା ନା, ଆଉ ସଜନା ଛୁଇଁ ଦେଲା ବୋଲିକିରି ଆଉ। ହଉ ଅଜା, ପରବର୍ତ୍ତୀ ପ୍ରଶ୍ନ ପଚାର। କହିଲ ସିଏ ଏମିତି କ'ଣ ଯେତେ ଖାଇଲେ ବି ପେଟ ପୁରି ନଥାଏ? ଯେତେ ଖାଇଲେ ବି ପେଟ ପୁରେନା, ସିଏ ଏମିତି କ'ଣ କି? ସେଇଆ ପରା ମୁଁ ତମକୁ ପ୍ରଶ୍ନ ପଚାରୁଛି, ତମେ ମୋତେ କ'ଣ ପଚାରୁଛ? ଉତ୍ତର ଜାଣିଛ ଯଦି କୁହ। ନାଇଁ ମୋ ଅଜା, ଯେତେ ଖାଇଲେ ପେଟ ପୁରିବନି, ଅସମ୍ଭବ କଥା। ଆଉ ତ ଆମେ କହିପାରିବୁନି। ଆଚ୍ଛା ଛେଳି କଥା କହୁଛ କି ନା ମଣିଷ? ନା ରେ ମଣିଷ, ଯେତେ ଖାଇଲେ ବି ସେ ପେଟ ପୁରି ନଥାଏ। ନାଇଁ ଅଜା, ଆମ ଦ୍ୱାରା ହେବନି। ଆପଣ ଆଉ ଉତ୍ତରଟା କହିଦିଅନ୍ତୁ ଆଉ। ଆରେ ଆଉ ଉତ୍ତରଟା ରାଣ, ବୁଝିଲ? ଯେତେ ତମେ ଖାଅ ଜମା ପେଟ ପୁରି ନଥାଏ। ତମେ ମଜାଳିଆ ପ୍ରଶ୍ନ ଜମା ଉତ୍ତର ଦେଇପାରୁନା, ଆଉ ପଚାରିବିନି। ତମକୁ ଗୋଟେ କାହାଣୀ ଶୁଣାଉଛି, କାହାଣୀ ଶୁଣିବା, ସେଥିରେ କିଛି ଶିଖିବା ଆଉ। ହଉ ଅଜା, ମୋଟିଭେସନାଲ୍ କାହାଣୀ। ହଉ ହଉ ଆରମ୍ଭ କର। ହଉ ଆରମ୍ଭ କରୁଛି। ଗୋଟେ ଗାଁରେ ଗୋଟେ ଲୋକ ଥିଲା। ସେ ପ୍ରତିଦିନ ସକାଳେ କାମକୁ ଯାଏ, ଆଉ ସନ୍ଧ୍ୟାବେଳେ କାମରୁ ଫେରେ। ଦିନ ଫେରିବା ବାଟରେ ସେ ଗୋଟେ ଦେଖିଲା, ଗୋଟେ ପକ୍ଷୀ କ୍ଷତ ବିକ୍ଷତ ହୋଇ ପଡ଼ିଛି। ଆଉ ସେ ପକ୍ଷୀକୁ ସେ ଘରକୁ ଆଣିକି ଆସିଲା, ଆଉ ତା'ର ଟ୍ରିଟମେଣ୍ଟ ଆରମ୍ଭ କରିଦେଲା। ଆଉ କିଛି ଦିନ ପରେ ପକ୍ଷୀଟି ଠିକ୍ ହୋଇଗଲା। ଆଉ ସେ ସମ୍ପୂର୍ଣ୍ଣ ଭାବେ ଉଡ଼ି ପାରୁନଥାଏ, ଧୀରେ ଧୀରେ ଉଡ଼ୁଥାଏ। ଆଉ ସେ ଭାବିଲା ସେ ପକ୍ଷୀଟିକୁ ନେଇ ଜଙ୍ଗଲରେ ଛାଡ଼ି ଦେଇ ଆସିବ। ଜଙ୍ଗଲରେ ଅନ୍ୟ ପକ୍ଷୀଙ୍କୁ ଦେଖି ସେ ଉଡ଼ିବା ଶିଖିଯିବ ବା ଠିକ୍ ହୋଇଯିବ। ଆଉ ସେ ଜଙ୍ଗଲକୁ ଛାଡ଼ିବାକୁ ନେଲା। ହେଲେ ହଠାତ୍ ବାଟରେ ଗୋଟେ ଋଷି ଦେଖାହେଲେ। ଆଉ ଋଷିଟି ସେ ଲୋକକୁ ପଚାରିଲେ, ଏ ପକ୍ଷୀ ନେଇ କୁଆଡ଼େ ଯାଉଛ? ଆଉ ସେ ଲୋକଟି ଋଷିଙ୍କୁ କହିଲା, ଋଷି ଆଜ୍ଞା ଦେଖନ୍ତୁ, ପକ୍ଷୀଟି କ୍ଷତ ବିକ୍ଷତ ହୋଇ ପଡ଼ିଥିଲା, ମୁଁ ତାକୁ ଉଦ୍ଧାର କରି ଆଣିଛି, ଆଉ ଠିକ୍ କରିଦେଇଛି, ଆଉ ତାଙ୍କୁ ଜଙ୍ଗଲ ନେଉଛି ଛାଡ଼ିବା ପାଇଁ। ଆଉ ସେ ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇଯାଇଛି, କିନ୍ତୁ ଟିକେ ଟିକେ ଉଡ଼ି ପାରୁନି। ଆଉ ଜଙ୍ଗଲ ତାଙ୍କ ସାଙ୍ଗମାନଙ୍କ ସହିତ ଛାଡ଼ିଦେଲେ ସେ ଉଡ଼ିବା ଶିଖିଯିବ ସମ୍ପୂର୍ଣ୍ଣ ଭାବେ ଆଉ। ଋଷି ତାକୁ କହିଲେ, ଦେଖ ବତ୍ସ, ତମେ ପକ୍ଷୀଟିକୁ ଜୀବନ ଦେଇଛ, ତାକୁ ପୁଣି କାହିଁ ମାରିବା ପାଇଁ ଛାଡ଼ି ଦେଉଛ? ଆଉ ଲୋକଟି ଆଶ୍ଚର୍ଯ୍ୟ ହେଇଗଲା, ଆଉ ପଚାରିଲା, ଋଷି ଆଜ୍ଞା, ମୁଁ ମାରିବା ପାଇଁ କେମିତି ଛାଡ଼ୁଛି? ମୁଁ ତ ଜଙ୍ଗଲରେ ଛାଡ଼ିକି ଆସୁଛି। ଋଷି ତାଙ୍କୁ ବୁଝେଇ କହିଲେ, ଦେଖ, ଏ ପକ୍ଷୀଟିର କମଜୋର ଦେଖି ତାଙ୍କ ସାଙ୍ଗମାନେ ତାକୁ ଚିଡ଼େଇ ଚିଡ଼େଇ ତାକୁ ମାରିଦେବେ, ଆଉ ପକ୍ଷୀର କମଜୋରିର ଫାଇଦା ଉଠାଇବେ, ଆଉ ତାକୁ ଶାନ୍ତିରେ ବଞ୍ଚିବାକୁ ଦେବେନି। ତା ଅପେକ୍ଷା ତମେ ଆଉ କିଛି ଦିନ ପକ୍ଷୀ ରଖ, ସମ୍ପୂର୍ଣ୍ଣ ଭାବେ ଉଡ଼ିଲେ
ତାକୁ ନେଇ ଜଙ୍ଗଲରେ ଛାଡ଼ିଦେଇ ଆସିବ। ଆଉ ଲୋକଟି ସେୟା କଲା, ପକ୍ଷୀଟିକୁ ନେଇକରି ତାକୁ ସମ୍ପୂର୍ଣ୍ଣ ଭାବେ ଠିକ୍ ହେଲା ପରେ ଜଙ୍ଗଲ ନେଇ ଛାଡ଼ିଲା। ଆମେ ଏ କାହାଣୀରୁ କ'ଣ ଶିଖିଲେ? ଠିକ୍ ମଣିଷ ଏଇଭଳି, ଯଦି କମଜୋର ଦେଖିବେ ତୁମର ଫାଇଦା ଉଠାଇବା ପାଇଁ ଚେଷ୍ଟା କରିବେ, ଆଉ ତୁମ ଦୁର୍ବଳତାପଣ ଦେଖି ତୁମକୁ ଆକ୍ରମଣ କରିବାକୁ ଚେଷ୍ଟା କରିବେ। ବୁଝିଲ? ତେଣୁ ଆମକୁ ଏ କାହାଣୀରୁ ଏହା ଶିକ୍ଷା ମିଳୁଛି ଯେ ଆମ ଭିତରେ ଯେକୌଣସି କମଜୋରି ଅଛି ଆମେ କାହାରି ଆଗରେ ପରିପ୍ରକାଶ କରିବା ନାହିଁ। ବୁଝିଲ? ହଉ ତମମାନେ ଯାଅ, ଶୀତ ପଡ଼ିଲାଣି। ଟୋପି ଫୋପି ଲଗେଇକି ଆସିବ ଏଥର ଆଉ।